ମାନବିକ ମୂଲ୍ୟବୋଧ ମଣିଷ ଭୁଲିଛି। ନମସ୍କାର, ଆମ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓକୁ ଦେଖିବା ସହିତ ଲାଇକ୍, କମେଣ୍ଟ, ସେୟାର ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଆମେ ଏ ଭିଡ଼ିଓରେ ଆମେ ଟେନ୍ସ ବା କାଳ ଓ ଟେନ୍ସର ବିଭିନ୍ନ ଫର୍ମ ବିଷୟରେ ଜାଣିବା। ଏହି ଭିଡ଼ିଓରେ ଆମେ ଟେନ୍ସ ବା କାଳ ବିଷୟରେ ଜାଣିବା। ଟେନ୍ସ ବା କାଳ। ଟେନ୍ସ ଦୁଇ ଭାଗରେ ବିଭକ୍ତ, ଯଥା ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ ଓ ପାଷ୍ଟ ଟେନ୍ସ ବା ଅତୀତ କାଳ। ଯେଉଁ କାର୍ଯ୍ୟ କହିଲା ସମୟରେ ହୋଇଥାଏ, ତାହାକୁ ପ୍ରେଜେଣ୍ଟ ଟେନ୍ସ କୁହାଯାଏ ଓ ଯେଉଁ କାର୍ଯ୍ୟ କହିଲା ପୂର୍ବରୁ ସରିଥାଏ, ତାହାକୁ ପାଷ୍ଟ ଟେନ୍ସ କୁହାଯାଏ। ବାକ୍ୟଟି କେଉଁ ଟେନ୍ସରେ ଅଛି କିପରି ଜାଣିବା? ଓଡ଼ିଆରେ ଯଦି ବାକ୍ୟ ଶେଷରେ ଛ, ଛି, ଛୁ ଲାଗିଥାଏ, ତେବେ ତାହା ପ୍ରେଜେଣ୍ଟ ଟେନ୍ସ ଅଟେ ଓ ଯଦି ବାକ୍ୟ ଶେଷରେ ଲ, ଲି, ଲୁ ଲାଗିଥାଏ, ତେବେ ତାହା ପାଷ୍ଟ ଟେନ୍ସ ଅଟେ। ଇଂଲିଶରେ ବାକ୍ୟର ହେଲ୍ପିଂ ଭର୍ବ ବା ଅକ୍ଜୁଲାରୀ ଯଦି is, am, are, have, has, do O does ହୋଇଥାଏ, ତେବେ ତାହା ପ୍ରେଜେଣ୍ଟ ଟେନ୍ସ ଅଟେ ଓ ବାକ୍ୟର ଅକ୍ଜୁଲାରୀ ବା ହେଲ୍ପିଂ ଭର୍ବ ଯଦି ୱାଜ୍, ଓୟାର, ହାଡ୍, did ହୋଇଥାଏ, ତେବେ ତାହା ପାଷ୍ଟ ଟେନ୍ସ ଅଟେ। ଫର୍ମ। ପ୍ରତ୍ୟେକ ଟେନ୍ସର ଚାରିଟି ଫର୍ମ ଅଛି, ଯଥା ସିମ୍ପଲ୍, ପ୍ରୋଗ୍ରେସିଭ୍, ପରଫେକ୍ଟ ଓ ପରଫେକ୍ଟ କଣ୍ଟିନ୍ୟୁଅସ୍। ବାକ୍ୟଟି କେଉଁ ଫର୍ମରେ ଅଛି କିପରି ଜାଣିବା? ସିମ୍ପଲ୍। ଓଡ଼ିଆରେ ଯଦି ବାକ୍ୟ ଶେଷରେ ଏ, ଉନ୍, ତି ଲାଗିଥାଏ, ତେବେ ତାହା ସିମ୍ପଲ୍ ଫର୍ମ ଅଟେ। ଇଂଲିଶରେ ଯଦି ବାକ୍ୟରେ କୌଣସି ହେଲ୍ପିଂ ଭର୍ବ ନଥାଏ, ତେବେ ତାହା ସିମ୍ପଲ୍ ଫର୍ମ ଅଟେ। ପ୍ରୋଗ୍ରେସିଭ୍। ଓଡ଼ିଆରେ ଯଦି ବାକ୍ୟରେ କ୍ରିୟା ମଧ୍ୟରେ ଉ ଲାଗିଥାଏ, ତେବେ ତାହା ପ୍ରୋଗ୍ରେସିଭ୍ ଅଟେ। ଇଂଲିଶରେ ଯଦି ବାକ୍ୟର ମେନ୍ ଭର୍ବଟି I N G ଫର୍ମରେ ଥାଏ, ତେବେ ତାହା ପ୍ରୋଗ୍ରେସିଭ୍ ଅଟେ। ପରଫେକ୍ଟ। ଓଡ଼ିଆରେ ଯଦି ବାକ୍ୟର କ୍ରିୟା ମଧ୍ୟରେ ଇ ଲାଗିଥାଏ, ତେବେ ତାହା ପରଫେକ୍ଟ ଅଟେ। ଇଂଲିଶରେ ଯଦି ବାକ୍ୟରେ have verb ଲାଗିଥାଏ ଓ ମେନ୍ ଭର୍ବଟି ଭି3 ବା ପାଷ୍ଟ ପାର୍ଟିସିପଲ୍ ଫର୍ମରେ ଥାଏ, ତେବେ ତାହା ପରଫେକ୍ଟ ଅଟେ। ପରଫେକ୍ଟ କଣ୍ଟିନ୍ୟୁଅସ୍। ଓଡ଼ିଆରେ ଯଦି ବାକ୍ୟରେ ଉଭୟ ଇ ଓ ଉ ଲାଗିଥାଏ, ତେବେ ତାହା ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଟେ। ଇଂଲିଶରେ ଯଦି ବାକ୍ୟରେ ଉଭୟ have verb ଥାଏ, ବିନ୍ ଲାଗିଥାଏ ଓ ମେନ୍ ଭର୍ବଟି I N G ଫର୍ମରେ ଥାଏ, ତେବେ ତାହା ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଟେ। ବର୍ତ୍ତମାନ ପ୍ରତ୍ୟେକ ଟେନ୍ସ ଓ ଫର୍ମର ଗୋଟିଏ ଗୋଟିଏ ଉଦାହରଣ ଦିଆଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ସମସ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ସବୁ ଭିଡ଼ିଓ ଗୁଡ଼ିକୁ ଦେଖିବା ସହ ଲାଇକ୍, କମେଣ୍ଟ, ସେୟାର ଆଉ ହଁ, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆମ ସବୁ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଧନ୍ୟବାଦ।